ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ ଆମ ଆଶା ରଙ୍ଗ କରିବା ବହି ଭାଗ 1ର ଏକ ରଙ୍ଗକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଯେତେବେଳେ ଚିତ୍ର କରିବା, ଆମ ପାଖରେ ସେଇ ରଙ୍ଗ କରିବାର କିଛି ସାମଗ୍ରୀ ଆମ ପାଖରେ ରଖିବା। ପ୍ରଥମେ ଆମେ ଆମ ଆଶା ରଙ୍ଗ କରିବା ବହି ଭାଗ 1କୁ ରଖିବା। ତାପରେ ଆମ ପାଖରେ ସେ ଚିତ୍ରକୁ ରଙ୍ଗ ଭରିବା ପାଇଁ ରଙ୍ଗ ରଖିବା। ପ୍ରଥମେ ଆମେ ହଳଦିଆ ରଙ୍ଗ, ତାପରେ ଗାଢ଼ ସବୁଜ ରଙ୍ଗ, ସବୁଜ ରଙ୍ଗ, ମାଟିଆ ରଙ୍ଗ ଓ ଲାଲ ରଙ୍ଗକୁ ଆମ ପାଖରେ ରଖିବା। ତାପରେ ଏବେ ଆମେ ଆମ ଚିତ୍ରକୁ ପ୍ରସ୍ତୁତ। ଆମେ ଆମ ରଙ୍ଗ ବହିର ଏହି କଳସ ଚିତ୍ରଟିକୁ ପ୍ରଥମେ ଖୋଲିବା ଓ ଏହି କଳସ ଚିତ୍ରଟିକୁ ଏବେ ଆମେ ରଙ୍ଗ ଭରିବା। ପ୍ରଥମେ ଆମେ ଆମ କଳସ ଚିତ୍ରଟିକୁ ଦେଖିବା। ସେଇଥିରେ ଯେଉଁ ଯେଉଁ ରଙ୍ଗଟି ବ୍ୟବହାର ହୋଇଛି ତାକୁ ଦେଖିବା ଓ ଏହି ଦ୍ୱିତୀୟ ଚିତ୍ରରେ ସେହି ରଙ୍ଗକୁ ଆମେ ଭରିବା। ପ୍ରଥମେ ଆମେ ଏହି କଳସରେ ଥିବା ପଇଡ଼ର ଡେମ୍ଫଟିକୁ ରଙ୍ଗରେ ଭରିବା। ପ୍ରଥମେ ଆମେ ଡେମ୍ଫରେ ଏହି ସବୁଜ ରଙ୍ଗଟିକୁ ଭରିବା। ତାହେଲେ ଆମେ ଦେଖିବା ଆମେ କେମିତି ଏହି ଡେମ୍ଫରେ ସବୁଜ ରଙ୍ଗକୁ ଭରୁଛେ। ଆମେ ଧୀରେ ଧୀରେ ଏହି ଡେମ୍ଫଟିକୁ ସବୁଜ ରଙ୍ଗରେ ଭରିବା। ଦେଖିବା ଆମେ କେମିତି ଭରୁଛେ। ବହୁତ ସୁନ୍ଦରରେ ଆମେ ୟାକୁ ବନାଇବା। ଏମିତି ଧୀରେ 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 ଆମେ ଏହି ଡେମ୍ଫଟିକୁ ରଙ୍ଗରେ ଭରିଲେ ଏହା ବହୁତ ସୁନ୍ଦର ଦେଖାଯିବ। ତୁମେମାନେ ନିଶ୍ଚୟ ଦେଖିପାରୁଥିବ ଏଇ ଡେମ୍ଫଟି ଏବେ କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏବେ ଆମ ଡେମ୍ଫଟି କେତେ ସୁନ୍ଦର ହୋଇଛି। ଏବେ ଆମେ ପଇଡ଼ଟିକୁ ରଙ୍ଗରେ ଭରିବା। ପଇଡ଼ର ରଙ୍ଗ ପାଇଁ ଆମେ ଏଇ ଗାଢ଼ା ସବୁଜ ରଙ୍ଗଟିକୁ ବ୍ୟବହାର କରିବା। ତାହେଲେ ଆମେ ଏବେ ପଇଡ଼ରେ ରଙ୍ଗ ଭରିବା। ଦେଖିବା କେତେ ସୁନ୍ଦରରେ ଆମେ ଆମ ଏଇ ପଇଡ଼ଟିକୁ ରଙ୍ଗରେ ଭରି ପାରୁଛେ। ଦେଖ, ପୁରା ଅତି ଧୀରେ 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 ଆଉ ସହଜରେ ଆମେ ଏଇ ପଇଡ଼ଟିକୁ ରଙ୍ଗରେ ଭରିପାରିବା। ଏବେ ଦେଖ, ଆମ ପଇଡ଼ଟି ରଙ୍ଗ ଭରିଦେଲେ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ପଇଡ଼ ଉପରେ ଥିବା ସାଲୁ କପଡ଼ାଟିରେ ରଙ୍ଗ ଭରିବା। ତାହେଲେ ଭରିବା। ଏବେ ପଇଡ଼ ଉପରେ ଥିବା ସାଲୁ କପଡ଼ାରେ କେଉଁ କେଉଁ ରଙ୍ଗ ଦେବା ଦେଖିବା। ଆମେ ଏଥିରେ ଲାଲ ରଙ୍ଗ ଓ ହଳଦିଆ ରଙ୍ଗକୁ ଭରିବା। ତାହେଲେ ଆମେ ଏବେ ଭରିବା ଆରମ୍ଭ କରିବା। ଦେଖ, ଆମେ ଲାଲ ରଙ୍ଗଟିକୁ କେମିତି ଭରୁଛେ। ଆମେ ଏମିତି ଧୀରେ ଧୀରେ ଏହି ସାଲୁ କପଡ଼ାଟିରେ ରଙ୍ଗ ଭରିବା। ଦେଖ, କେତେ ସୁନ୍ଦରରେ ଓ କେତେ ଧୀରେ ଧୀରେ ଆମେ ଏହି ରଙ୍ଗଟିକୁ ଭରୁଛେ। ପିଲାମାନେ, ଆମେ ଘରେ ଅତି ସହଜରେ ଏହି କଳସ ଚିତ୍ରଟିକୁ କରିପାରିବା। ଏବେ ଦେଖ, ଆମ ସାଲୁ କପଡ଼ାଟି କେତେ ସୁନ୍ଦରରେ ଆମେ ରଙ୍ଗ ଭରି ଦେଇଛେ। ଏବେ ଏବେ ଆମ କଳସର ଥିବା ଯେଉଁ ପତ୍ରଟିକୁ ରଙ୍ଗରେ ଭରିବା। ଏହି କଳସରେ ଥିବା ପତ୍ରଟିକୁ ଆମେ ଏହି ସବୁଜ ରଙ୍ଗ ଦେଇ ଭରିବା। ତବେ ଭରିବା। ଦେଖ, ଆମେ କେତେ ସୁନ୍ଦର ସହକାରେ ଏହି ରଙ୍ଗଟିକୁ ଭରି ପାରୁଛେ। ତେବେ ଆମ ପଇଡ଼ରେ ଲାଗିଥିବା ଏହି ପତ୍ରଟିକୁ ଆମେ କଲର୍ କରିଦେଲେ। ଏବେ ଆମେ ଏହି କଳସୀଟିକୁ ରଙ୍ଗରେ ଭରିବା। ଏହି କଳସକୁ ରଙ୍ଗରେ ଭରିବାକୁ ହେଲେ ଆମକୁ ମାଟିଆ ରଙ୍ଗର ସାହାଯ୍ୟ ନେବାକୁ ହେବ। ଏବେ ଆମେ ଏହି ମାଟିଆ ରଙ୍ଗଟିକୁ ଏହି କଳସରେ ଭରିବା। ଦେଖ କେତେ ସୁନ୍ଦର ସହକାରେ ଆମେ ଏହି ରଙ୍ଗଟିକୁ ଭରୁଛେ। ଏବେ ଦେଖ, ଆମ କଳସରେ ଆମେ ପୁରା ରଙ୍ଗ ଭରିଦେଲେ। ଏହି କଳସର ଚିତ୍ରଟିକୁ ଦେଖ, କେତେ ସୁନ୍ଦର ଦେଖାଯାଉଛି। ତୁମେମାନେ ଘରେ ବସି ଏହି କଳସ ଚିତ୍ରଟିରେ ରଙ୍ଗ ଭରିବ, ଆଉ କେତେ ସୁନ୍ଦର ଲାଗୁଛି ତୁମେ ନିଜେ ଅନୁଭବ କରିବ।